ମହାନଦୀରେ ଜଳ ସତ୍ୟାଗ୍ରହ, ମହାନଦୀ ବଞ୍ଚାଅ ନାରାରେ କମ୍ପିଲା ପୁରା ଅଞ୍ଚଳ, ଶୁଣାଣି ସ୍ଥଗିତ ରଖିଲା ଛତିଶଗଡ଼। ଏ ଦୃଶ୍ୟ କଟକର ଜୀବନରେଖା ମହାନଦୀ କୂଳର, ଯାହାକୁ ବଞ୍ଚାଇବାକୁ ମହାନଦୀ ବଞ୍ଚାଅ ନାରାରେ କମ୍ପିଥିଲା ପୁରା ଅଞ୍ଚଳ। ମହାନଦୀର କୂଳେ କୂଳେ ଅନେକ ସ୍ଥାନରେ ଆନ୍ଦୋଳନକାରୀମାନେ ସତ୍ୟାଗ୍ରହ କରିଥିଲେ। ମହାନଦୀ ଟ୍ରିବ୍ୟୁନାଲକୁ ଗତ ମାର୍ଚ୍ଚ 12 ତାରିଖରେ ପୁରିଛି 3 ବର୍ଷ, କିନ୍ତୁ 3 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାର ସ୍ୱାର୍ଥ ଓ ନଦୀର ଅଧିକାରକୁ ସୁରକ୍ଷା ଦେବାରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଛତିଶଗଡ଼ରେ ମହାନଦୀ ଉପରେ ନିର୍ମିତ ବେଆଇନ ପ୍ରକଳ୍ପଗୁଡ଼ିକରେ ରୋକ ଲାଗିଲା ନାହିଁ। ଅଣ ମୌସୁମୀ ସମୟରେ ଓଡ଼ିଶା ଏବଂ ହୀରାକୁଦ ପାଇଁ ଯେଉଁ 1.74 ମିଲିୟନ ଏକର ଫୁଟ ପାଣିର ଆବଶ୍ୟକତା ଅଛି, ସେଥିପ୍ରତି ଟ୍ରିବ୍ୟୁନାଲ ଦୃଷ୍ଟି ଦେଲେ ନାହିଁ। ଏଭଳି ଅନେକ ପ୍ରସଙ୍ଗକୁ ନେଇ ମହାନଦୀ ବଞ୍ଚାଅ ଅଭିଯାନ ତରଫରୁ ପ୍ରତିବାଦ କରାଯାଇଛି। 21ତମ ଶୁଣାଣି ଆଜି ଘୁଞ୍ଚି ଯାଇଛି। ଗତକାଲି ଛତିଶଗଡ଼ ସରକାର କହିଛନ୍ତି ଯେ କରୋନା କାରଣରୁ ସେମାନେ କାଗଜପତ୍ର ଦେଖାଇ ପାରିବେ ନାହିଁ, ତାଙ୍କ ଅଫିସରମାନେ ଆସିପାରିବେ ନାହିଁ। ଯେ ଏଇ ଡିଲେ ପ୍ରୋସେସ୍, ବାରମ୍ବାର ଘୁଞ୍ଚେଇବା ପ୍ରୋସେସ୍ରେ ମହାନଦୀ ତା'ର ଯେଉଁ ଅଧିକାର ତା ପାଣି ଉପରେ ଅଛି ତାହା ହରାଇବାକୁ ଯାଉଛି, ଏବଂ ଓଡ଼ିଶାବାସୀ ମହାନଦୀର ପାଣି ଉପରେ ଯେଉଁ ଅଧିକାର ଅଛି ସେ ଅଧିକାର ମଧ୍ୟ ହରାଇ ଟ୍ରିବ୍ୟୁନାଲ ଆମକୁ ନା ଓଡ଼ିଶାବାସୀଙ୍କୁ ରିଲିଫ ଦେଲା, ନା ମହାନଦୀକୁ ସୁରକ୍ଷା କରିବା କ୍ଷେତ୍ରରେ କିଛି ଅନ୍ତରୀଣ ରାୟ ଦେଲା। ଅନ୍ୟପଟେ ଶନିବାର ହେବାକୁ ଥିବା ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି ମେ 8କୁ ଘୁଞ୍ଚି ଯାଇଛି। କରୋନାକୁ ଢାଲ କରି ଶୁଣାଣିକୁ ସ୍ଥଗିତ ରଖିଲା ଛତିଶଗଡ଼। ରାଜ୍ୟର ସହମତି ନେଇ ଛତିଶଗଡ଼ ସରକାର ଟ୍ରିବ୍ୟୁନାଲଙ୍କ ପାଖରେ ସୂଚନା ଦେଇଥିଲେ ଯେ ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଜାରି ରହିଛି। ଛତିଶଗଡ଼ର ଅନେକ ସ୍ଥାନରେ ସ୍ଥିତି ଭୟଙ୍କର ରହିଛି। ଏପ୍ରିଲ 9ରୁ 19 ପର୍ଯ୍ୟନ୍ତ ରାୟପୁର ସମେତ 6ଟି ଜିଲ୍ଲାକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ତେଣୁ ଆଜିର ଶୁଣାଣିକୁ ସ୍ଥଗିତ ରଖିବାକୁ ପ୍ରସ୍ତାବ ରଖିଥିଲା ଛତିଶଗଡ଼। ଏହାକୁ ବିଚାରକୁ ନେଇ ଟ୍ରିବ୍ୟୁନାଲ ଆଜିର ଶୁଣାଣି ସ୍ଥଗିତ ରଖି ପରବର୍ତ୍ତୀ ଶୁଣାଣି ମେ 8ରେ ହେବ ବୋଲି ତାରିଖ ଧାର୍ଯ୍ୟ କରିଛନ୍ତି। ଦୀର୍ଘ 3 ବର୍ଷ ହେବ, 2018 ମସିହା ମାର୍ଚ୍ଚ 12 ତାରିଖରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା ମହାନଦୀ ଜଳ ବିବାଦର ସମାଧାନ ପାଇଁ। ତ ଆଜି ହେଉଛି ଏପ୍ରିଲ 10 ତାରିଖ, ଆଜି ହେଉଛି ତାଙ୍କର 21ତମ ଶୁଣାଣି ଥିଲା, କିନ୍ତୁ କରୋନାର ଆଳ ଦେଖାଇ ସେମାନେ ଆଜି ମଧ୍ୟ ଏହାକୁ ପୁଣି ଏକ୍ସଟେନସନ୍ କରିଛନ୍ତି। କିନ୍ତୁ ମହାନଦୀ ବଚାଓ ଆନ୍ଦୋଳନ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ, ବୁଦ୍ଧିଜୀବୀଙ୍କୁ, ଛାତ୍ର, କିଷାନ, ମତ୍ସ୍ୟଜୀବୀମାନଙ୍କୁ, ସମସ୍ତଙ୍କୁ ଡାକରା ଦେଇଛି ଯେ 3 ବର୍ଷ ଭିତରେ ଟ୍ରିବ୍ୟୁନାଲ କୌଣସି ଏକ ରାୟ ମହାନଦୀର ବଞ୍ଚିବା ପାଇଁ ବା ଓଡ଼ିଶାର ଜଳ ସମସ୍ୟାର ସମାଧାନ ପାଇଁ ଦେଲେ ନାହିଁ। ତ ତାର ପ୍ରତିବାଦରେ ଆଜି ମହାନଦୀ ବଚାଓ ଆନ୍ଦୋଳନ, ମହାନଦୀର ଉଭୟ କୂଳରେ ଆପଣଙ୍କର ସୁଖାସୋଡ଼ା, ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି ଏବଂ ଯେଉଁଠି ସରିଛି ପାରାଦ୍ୱୀପ ପର୍ଯ୍ୟନ୍ତ, ମହାନଦୀର ଉଭୟ କୂଳରେ ଆଜି ଜଳ ସତ୍ୟାଗ୍ରହ ହେଉଛି। କଲମା ବ୍ୟାରେଜର ଗେଟ୍ ଖୋଲାଯାଉ, ନଚେତ ମହାନଦୀ ମରିଯିବ। ତ ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ତୁରନ୍ତ ଟ୍ରିବ୍ୟୁନାଲ ଗୋଟିଏ ଅନ୍ତରୀଣ ରାୟ ପ୍ରକାଶ କରନ୍ତୁ ମହାନଦୀର ଜୀବନକୁ ସୁରକ୍ଷା ଦେବା ପାଇଁ। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା, ଆପଣ ଯଦି ମହାନଦୀକୁ ସୁରକ୍ଷା ନ ଦେବେ ତାହେଲେ ଓଡ଼ିଶାର ପ୍ରତ୍ୟକ୍ଷରେ ହେଉଛି 16ଟି ଜିଲ୍ଲା ଏବଂ ପରୋକ୍ଷରେ ସବୁଯାକ ଓଡ଼ିଶା, ସମଗ୍ର ଓଡ଼ିଶା ପ୍ରଭାବିତ ହେବ। ଖାଲି ପାଣି ପିଇବାକୁ, ଚାଷକୁ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ସାମାଜିକ ଜୀବନ ମଧ୍ୟ କ୍ଷତିଗ୍ରସ୍ତ ହେବ। ତେଣୁକରି ଏହି ପରିପ୍ରେକ୍ଷୀରେ ଆମେ ଯେଉଁ 5-6ଟି ଆମର ଦାବି ଅଛି, ପ୍ରମୁଖ ଦାବି ହେଲା ଯେ ଅନ୍ତରୀଣ ଆଦେଶ ଟ୍ରିବ୍ୟୁନାଲ ପ୍ରଦାନ କରନ୍ତୁ, ରାଜ୍ୟ ସରକାର ମଧ୍ୟ ମହାନଦୀରେ ଯେଉଁ ଜଳ ସଂରକ୍ଷଣ ପାଇଁ ଯେଉଁ ବ୍ୟାରେଜ ଗୁଡ଼ିକ ନିର୍ମାଣ ଏବଂ ତା'ର ଅବବାହିକାରେ ମଧ୍ୟ ଯେଉଁ ଛୋଟ ଛୋଟ ଡ୍ୟାମ୍ ମଧ୍ୟ କରିକି ତାକୁ ପାଣି ସଂରକ୍ଷଣ କରନ୍ତୁ। ତେବେ ଅନେକ ଦିନ ଧରି ଲାଗି ରହିଥିବା ମହାନଦୀ ବିବାଦ ଶୁଣାଣିରେ କେବେ ପଡ଼ିବ ପୁନଃଚ୍ଛେଦ, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଇମ୍ରାନ ଖାନ ଓ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।